ବ୍ରେକ୍ ପରେ ସ୍ୱାଗତ। 119 ତେଲେଙ୍ଗାନା ବିଧାନସଭା ଆସନରୁ 88 ଅକ୍ତିଆର କରି କେ ଚନ୍ଦ୍ରଶେଖର ରାଓଙ୍କ ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ଟିଆର୍ଏସ୍ ଲଗାତାର ଦ୍ୱିତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି। ସୂତ୍ର ଜଣାପଡ଼ିଛି ଯେ ଆଜି କେ ଚନ୍ଦ୍ରଶେଖର ରାଓ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଭାବେ ଦ୍ୱିତୀୟ ଥର ପାଇଁ ଶପଥ ଗ୍ରହଣ କରିବେ। ରାଜଭବନରେ ରାଜ୍ୟପାଳ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ତେବେ କେ ଚନ୍ଦ୍ରଶେଖର ରାଓଙ୍କ ସହିତ ଅନ୍ୟ ମନ୍ତ୍ରୀମାନେ ଶପଥ ନେବେ କି ନାହିଁ ତାହା ଜଣାପଡ଼ି ନାହିଁ। ରାଜସ୍ଥାନରେ ବିଜେପିକୁ କ୍ଷମତାଚ୍ୟୁତ କରି କ୍ଷମତାକୁ ଆସିଥିଲେ ମଧ୍ୟ କିଏ ମୁଖ୍ୟମନ୍ତ୍ରୀ ହେବ ସେ ନେଇ କଂଗ୍ରେସ ପାଇଁ ମୁଣ୍ଡବ୍ୟଥା ସୃଷ୍ଟି ହୋଇଛି। ଆଜି ଏନେଇ ଦିଲ୍ଲୀରେ କଂଗ୍ରେସ ହାଇକମାଣ୍ଡ ନିଷ୍ପତ୍ତି ନେବେ। ଦୁଇ ଦୁଇଥର ମୁଖ୍ୟମନ୍ତ୍ରୀ ରହିଥିବା ଅଶୋକ ଗେହଲଟ ଏବଂ ପିସିସି ସଭାପତି ସଚିନ ପାଇଲଟ ଉଭୟ ମୁଖ୍ୟମନ୍ତ୍ରୀ ଦୌଡ଼ରେ ରହିଛନ୍ତି। ଗତକାଲି ଜୟପୁରରେ ନବନିର୍ବାଚିତ ବିଧାୟକ ଦଳ ବୈଠକ ବସିଥିଲା। ଦୁଇ ନେତାଙ୍କ ସମର୍ଥକମାନେ ନିଜ ନିଜ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଦାବି କରି ବୈଠକ ବାହାରେ ଶକ୍ତି ପ୍ରଦର୍ଶନ କରିଥିଲେ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ବେଣୁଗୋପାଳ ସବୁ ବିଧାୟକଙ୍କ ଫିଡ୍ବ୍ୟାକ୍ ନେଇ ଦିଲ୍ଲୀ ଯାଇଛନ୍ତି। କଂଗ୍ରେସ ହାଇକମାଣ୍ଡକୁ ସେ ରିପୋର୍ଟ ଦେଲା ପରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ। ତେବେ ଆଜି ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବା ସମ୍ଭାବନା ରହିଛି। ଯଦି ଆବଶ୍ୟକ ହୁଏ ତାହେଲେ ଉଭୟ ଗେହଲଟ ଏବଂ ପାଇଲଟଙ୍କୁ ଦିଲ୍ଲୀ ଡାକରା ହେବ। ସେପଟେ କଂଗ୍ରେସର ଏକ ପ୍ରତିନିଧି ମଣ୍ଡଳୀ ରାଜ୍ୟପାଳ କଲ୍ୟାଣ ସିଂଙ୍କୁ ସାକ୍ଷାତ କରି ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି। ମଧ୍ୟପ୍ରଦେଶ ପିସିସି ସଭାପତି କମଲନାଥ ହୋଇପାରନ୍ତି ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। କଂଗ୍ରେସ ସରକାରର ନେତୃତ୍ୱ ସମ୍ଭାଳିପାରନ୍ତି କମଲନାଥ। ତେବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧି ଏ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ମଧ୍ୟପ୍ରଦେଶର ଦୁଇ ପ୍ରମୁଖ କଂଗ୍ରେସ ନେତା ପିସିସି ସଭାପତି କମଲନାଥ ଜ୍ୟୋତିରାଦିତ୍ୟ ସିନ୍ଧିଆ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିଲେ। ମୁଖ୍ୟମନ୍ତ୍ରୀ ଚୟନ ପାଇଁ ଭୋପାଳରେ ନବନିର୍ବାଚିତ କଂଗ୍ରେସ ବିଧାୟକ ଦଳ ବୈଠକ ହୋଇଥିଲା। ଦଳର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଏ କେ ଆଣ୍ଟ୍ରୋନିଙ୍କ ଉପସ୍ଥିତିରେ ବିଧାୟକ ଦଳ ବୈଠକ ବସିଥିଲା। ଉଭୟ କମଲନାଥ ଏବଂ ସିନ୍ଧିଆଙ୍କ ସମର୍ଥକମାନେ କଂଗ୍ରେସ ହେଡ୍କ୍ୱାର୍ଟର ବାହାରେ ଭିଡ଼ ଜମାଇ ନିଜ ନିଜ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସ୍ଲୋଗାନ ଦେଇଥିଲେ। ଦୁଇ ନେତାଙ୍କ ସମର୍ଥକଙ୍କ ଟଣାଓଟରା ମଧ୍ୟରେ ବିଧାୟକ ଦଳ ବୈଠକରେ କମଲନାଥଙ୍କୁ ନୂଆ ନେତା ନିର୍ବାଚିତ କରାଯାଇଥିବା ସୂଚନା ମିଳିଛି। ଜ୍ୟୋତିରାଦିତ୍ୟ ସିନ୍ଧିଆ କମଲନାଥଙ୍କ ନାଁ ପ୍ରସ୍ତାବ ରଖିଥିଲେ ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ଏହାକୁ ସମର୍ଥନ କରିଥିବା ଜଣାପଡ଼ିଛି। ବିଧାୟକ ଦଳ ବୈଠକରେ ହୋଇଥିବା ନିଷ୍ପତ୍ତି କଂଗ୍ରେସ ହାଇକମାଣ୍ଡକୁ ପଠାଇ ଦିଆଯାଇଛି। बैठक में सर्वसम्मति से सभी विधायकों ने ये निर्णय लिया कि विधायक दल के नेता का चयन आदरणीय राहुल जी जो कि कांग्रेस के अध्यक्ष हैं उन पे छोड़ा गया है और विधायक गण जो आदरणीय एंटनी जी से और भंवर जितेंद्र सिंह जी से चर्चा करना चाहते हैं वो चर्चा भी कर रहे हैं पर सर्वसम्मति से ये निर्णय लिया गया है कि विधायक दल का नेता आदरणीय राहुल जी तय करेंगे। ସେପଟେ ଛତିଶଗଡ଼ରେ ବି କଂଗ୍ରେସ ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ଚାଲିଛି ମାନସ ମନ୍ଥନ। ଗତକାଲି ଏ ନେଇ ମାରାଥନ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ବିଧାୟକ ଦଳ ବୈଠକରେ ଏନେଇ ପ୍ରସ୍ତାବ ଗୃହୀତ ହୋଇଛି। ଦଳୀୟ ପର୍ଯ୍ୟବେକ୍ଷକ ମଲ୍ଲିକାର୍ଜୁନ ଖଡ୍ଗେ ବିଧାୟକଙ୍କ ସହ ଜଣେ ଜଣେ କରି ଫିଡ୍ବ୍ୟାକ୍ ଗ୍ରହଣ କରିଛନ୍ତି। ତେବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧି ମୁଖ୍ୟମନ୍ତ୍ରୀ ଚୟନ କରିବେ ବୋଲି ଜଣାପଡ଼ିଛି। ସେପଟେ ରାହୁଲ ଗାନ୍ଧି ଦଳୀୟ କର୍ମୀଙ୍କୁ ଫୋନ୍ କରୁଥିବା ଜଣାପଡ଼ିଛି। ଫୋନ୍ ଯୋଗେ ନିଜ ପସନ୍ଦର ମୁଖ୍ୟମନ୍ତ୍ରୀ କିଏ ବୋଲି ମତାମତ ନେଉଥିବା ଜଣାପଡ଼ିଛି। ତେବେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ପିସିସି ସଭାପତି ଭୂପେଶ ବାଘେଲା ଆଗରେ ରହିଥିବା ଜଣାପଡ଼ିଛି। କଂଗ୍ରେସ ସଂଗଠନକୁ ମଜବୁତ କରିବାରେ ବାଘେଲା ପ୍ରମୁଖ ଭୂମିକା ଗ୍ରହଣ କରିଥିବାରୁ ହାଇକମାଣ୍ଡ ତାଙ୍କ ନାଁରେ ମୋହର ମାରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପାଞ୍ଚଟି ରାଜ୍ୟରେ ପରାଜୟ ପରେ ଏହାର ସମୀକ୍ଷା ପାଇଁ ବିଜେପି ସଭାପତି ଅମିତ ଶାହା ଆଜି ଦଳର ଜାତୀୟ ପଦାଧିକାରୀଙ୍କ ବୈଠକ ଡାକିଛନ୍ତି। ବୈଠକରେ ଦଳର ସବୁ ପ୍ରଦେଶ ସଭାପତି ଏବଂ ପ୍ରଭାରୀଙ୍କୁ ଡକାଯାଇଛି। ସେପରି ସକାଳ 9:30ରେ ବିଜେପି ସଂସଦୀୟ ଦଳ ବୈଠକ ବସୁଛି। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ଏହାପରେ ଦଳୀୟ ପଦାଧିକାରୀଙ୍କ ସହିତ ଅମିତ ଶାହା ବୈଠକ କରିବେ। ବୈଠକରେ ନିର୍ବାଚନ ଫଳାଫଳ ଉପରେ ଚର୍ଚ୍ଚା ହେବ। ଏହା ସହିତ ଏହି ବୈଠକରେ ଆସନ୍ତା ଲୋକସଭା ନିର୍ବାଚନ ପ୍ରସ୍ତୁତି ନେଇ ମଧ୍ୟ ଆଲୋଚନା ହେବ। ବିଜେପିର ସବୁ ପ୍ରଦେଶ ସଭାପତିଙ୍କୁ ସଂଗଠନ ବାବଦରେ ରିପୋର୍ଟ ମଗାଯାଇଛି। ସମୀକ୍ଷା ବୈଠକ ପରେ ଆସନ୍ତା ବର୍ଷ January 12 ଓ 13 ବିଜେପି ରାଷ୍ଟ୍ରୀୟ ପରିଷଦ ବୈଠକ ଡକାଯାଇଛି। କୁହାଯାଉଛି ଯେ ରାଷ୍ଟ୍ରୀୟ ପରିଷଦର ବୈଠକ ପରେ
ବିଜେପି ଔପଚାରିକ ଭାବେ ଲୋକସଭା ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କରିବ। ଏବେ ଆସିବ ଅନ୍ୟ ଖବରକୁ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ମୁଖ୍ୟ ମୁକେଶ ଅମ୍ବାନୀଙ୍କ ଝିଅ ଇଶା ଅମ୍ବାନୀଙ୍କ ବିବାହ ସମ୍ପନ୍ନ ହୋଇଛି। ଆନନ୍ଦ ପିରାମନଙ୍କ ସହିତ ଇଣ୍ଟିଲିଆ ବାସଭବନରେ ବିବାହ କରିଛନ୍ତି ଇଶା ଅମ୍ବାନୀ। ବାହାଘର ପାଇଁ ଇଣ୍ଟିଲିଆକୁ ବେଶ ସୁନ୍ଦର ଭାବେ ସଜାଯାଇଥିଲା। ବରଯାତ୍ରୀଙ୍କ ସମେତ ଅମ୍ବାନୀ ପରିବାରର ଅତିଥିମାନେ ଇଣ୍ଟିଲିଆରେ ପହଞ୍ଚିଥିଲେ। ଏ ଦୃଶ୍ୟ ହେଉଛି ଇଣ୍ଟିଲିଆର, ଯେଉଁଠି ବରଯାତ୍ରୀଙ୍କର ସମେତ ଅତିଥିଙ୍କର ଭିଡ଼ ଲାଗିଛି। ଇଶାଙ୍କ ଭାଇ ଅନନ୍ତ ଏବଂ ଆକାଶଙ୍କୁ ଇଣ୍ଟିଲିଆ ବାହାରେ ଘୋଡ଼ା ଉପରେ ବସିଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ବିବାହ ଉତ୍ସବରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ଅଭିନେତା ଅମିତାଭ ବଚ୍ଚନ ଏବଂ ଆମେରିକାର ପୂର୍ବତନ ବୈଦେଶିକ ସଚିବ ହିଲାରୀ କ୍ଲିଣ୍ଟନ ପ୍ରମୁଖ ଇଣ୍ଟିଲିଆରେ ଉପସ୍ଥିତ ଥିଲେ। ଅତିଥିମାନଙ୍କୁ ଉଭୟ ମୁକେଶ ଏବଂ ଅନିଲ ଅମ୍ବାନୀ ସ୍ୱାଗତ କରିଥିଲେ। ବିବାହ ବନ୍ଧନରେ ଆବଦ୍ଧ ହେଲେ ଟେଲିଭିଜନ ଦୁନିଆର ଜଣାଶୁଣା କମେଡିଆନ କପିଲ ଶର୍ମା। ନିଜ ଗାର୍ଲଫ୍ରେଣ୍ଡ ଗିନିଙ୍କୁ ବିବାହ କରିଛନ୍ତି କପିଲ। ଜଳନ୍ଧରରେ ପଞ୍ଜାବୀ ରୀତିନୀତିରେ ବିବାହ ଅନୁଷ୍ଠିତ ହୋଇଛି। 10 ତାରିଖରୁ ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ବିବାହ ବେଳେ ଟେଲିଭିଜନ ଜଗତର ବହୁ ନାମୀଦାମୀ କଳାକାର ଯୋଗ ଦେଇଥିଲେ। ଆସିବ ଅନ୍ୟ ଖବରକୁ। ପୁଣି କମ୍ପିବ ମେଦିନୀ, ଶୁଭିବ କଂସର ଟହାସ୍ୟ, ଭକ୍ତିରସରେ ଡୁବିବେ ଜନତା, ଲାଗିବ କୃଷ୍ଣ ମୋହ। ବିଶ୍ୱପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୀତ ହେବ ଗୋଟିକ ପରେ ଗୋଟିଏ ଦୃଶ୍ୟ। ବରଗର ପାଲଟିବ ମଥୁରା, ଅମ୍ବାପାଲି ହେବ ଗୋପପୁର। ଏଥିପାଇଁ ଆଉ ମାସେ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ତା ପୂର୍ବରୁ ବରଗଡ଼ ହାଟପଦାରେ ସ୍ଥାପନ ହୋଇଛି ଧନୁଯାତ୍ରା ମହୋତ୍ସବର ଶୁଭସ୍ତମ୍ଭ। ଶୋଭାଯାତ୍ରା ପୂଜାର୍ଚ୍ଚନା ଭିତରେ ଶୁଭସ୍ତମ୍ଭ ସ୍ଥାପନ କରିଛନ୍ତି ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ। ସେପଟେ ନୂଆ ନୂଆ କୁନି କଳାକାରଙ୍କୁ ନେଇ ଜୋରସୋରରେ ଚାଲିଛି ନାଟ୍ୟ ଆଖଡ଼ା। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଇଁ ବରଗଡ଼ରେ ଉତ୍ସାହ। ଧନୁଯାତ୍ରାର ଶୁଭସ୍ତମ୍ଭ ସ୍ଥାପନ କରିଛନ୍ତି ଜିଲ୍ଲାପାଳ। ପରମ୍ପରା ଅନୁଯାୟୀ ମାର୍ଗଶୀର ଶୁକ୍ଳ ପଞ୍ଚମୀ ତିଥିରେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପ୍ରଥମେ ପୂଜାର୍ଚ୍ଚନା କରିଥିଲା ଧନୁଯାତ୍ରା କମିଟି, ତାପରେ ବାହାରିଥିଲା ସାଂସ୍କୃତିକ ଶୋଭାଯାତ୍ରା। ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଓ ଧନୁଯାତ୍ରା ମହୋତ୍ସବ କମିଟିର କର୍ମକର୍ତ୍ତା। ହାଟପଦା ସଞ୍ଚାର ମଣ୍ଡଳୀ ପାଖରେ ଶୋଭାଯାତ୍ରା ପହଞ୍ଚିବା ପରେ ସେଠାରେ ଲଗ୍ନ ଅନୁସାରେ ପୂଜାର୍ଚ୍ଚନା କରିଥିଲେ ଜିଲ୍ଲାପାଳ, ଆଉ ସ୍ଥାପନ କରିଥିଲେ 70ତମ ଧନୁଯାତ୍ରା ମହୋତ୍ସବର ଶୁଭସ୍ତମ୍ଭ। ଆମର ଆଜିଠାରୁ ସମସ୍ତେ ବୁଲେଟିନ୍ ସରିଛି, ବୁଲେଟିନ୍ ଗେଟ୍ ରଖୁଛୁ। ଅଧିକ ଖବର ପାଇଁ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ news18media.com। ନମସ୍କାର।